ଦେଖି ବାରମ୍ବାର କେନ୍ଦ୍ରାପଡ଼ାର ରାଜରାସ୍ତାରେ ବିରାଟ ପଟୁଆର। କେନ୍ଦ୍ରାପଡ଼ା ଜିଲ୍ଲାରେ କୃଷି ଆଇନକୁ ବିରୋଧ। ଅଖିଳ ଭାରତୀୟ କୃଷକ ସଂଗଠନ ଓ ବିଭିନ୍ନ କୃଷକ ଚାଷୀ ମୂଲିଆ ସଂଘ ପକ୍ଷରୁ ଟ୍ରାକ୍ଟର ପ୍ୟାରେଡ୍ କରାଯାଇଛି। ନୂଆଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ଶୀତ କାକରରେ ପଡ଼ି ରହି ପ୍ରଣୀତ କୃଷି ଆଇନ ପ୍ରତ୍ୟାହାର ଦାବି କରୁଛନ୍ତି। ସରକାର କିନ୍ତୁ ଶୁଣୁନାହାନ୍ତି, ତେଣୁ ଏହିଭଳି ପ୍ରତିବାଦ କରୁଥିବା କଥା କୃଷକ ନେତାମାନେ କହିଛନ୍ତି। ରାଲିକୁ ସମର୍ଥନ ଜଣାଇ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କୃଷକ ନେତା ଫକୀରଚରଣ ଖଟୁଆ, ଗୟାଧର ଧଳ ପ୍ରମୁଖ ଏହି ବିରୋଧ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ।